बापरे बढ़िया चाकरी। सबुठ अधिका दरमा मिलुथिब किंतु काम कम करिबाक पडुथिब। आमे समस्ते केतेबेले ना केतेबेले भाबिथांति जे एमिति किछि चाकरी मिलंतानि जेउथिरे किछि काम नथंता, खाली मासकु मास दरमा आसंता, शांतिरे खाइपी सुअंती, तेबे केते भल हुअंता। ठीक एमिति किछि चाकरी विषयरे एबे आमे आपणकु कहिबाक जाउछु, जा शुणिले आपण आश्चर्य हेबे। ठीक एहिभलि एक चाकरी अछि जेउथिरे काम करिबा पई लोकंकु वार्षिक 1 कोटी टंका दरमा दिया जायथाय, किंतु तथापि भी एही काम करिबा पई लोक मिलंति नाही। एठी केवल टावर उपरे चढ़ी किछि बल बदल करिबाक पड़िथाय, ताहा भी 6 मासकु थरे, अर्थात वर्षक मध्यरे मात्र 2 थर। मात्र एतिकि काम पई वार्षिक 1 कोटी टंका भत्ता एवं इन्सुरांस भळि अनेक सुविधा रहिछि। तेबे ए चाकरी करिबा पई काहेकि लोके राजी होइनथांति आसंतु जानिबा। ଏହି ଚାକିରି କୌଣସି ସାଧାରଣ ଚାକିରି ନୁହେଁ। 600 ମିଟରର ଟାୱାର ଉପରେ ଚଢ଼ିବାକୁ ପଡ଼ିଥାଏ। ସବୁଠୁ ଉଚ୍ଚତା ବିଶିଷ୍ଟ ଟାୱାର ଉପରେ ଚଢ଼ି ଲାଗିଥିବା ବଲ୍ବକୁ ବଦଳିବାକୁ ପଡ଼ିଥାଏ। ଏତିକି ଶୁଣିବା ପରେ ଆପଣ ଭାବୁଥିବେ ଚୁଟକିରେ ହିଁ କାମ କରିଦେବି, କିନ୍ତୁ ବାସ୍ତବରେ ଏହା ସହଜ ନୁହେଁ। ଏଠି ଯେଉଁ ଟାୱାର ଉପରେ ଚଢ଼ିବାକୁ ପଡ଼ିଥାଏ ତାହା ଅନ୍ୟ ଟାୱାର ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ। ଏହି ଟାୱାର ସର୍ବାଧିକ ଉଚ୍ଚତା ବିଶିଷ୍ଟ ହେବା ସହ ଏହା ଉପର ଭାଗ ଅତ୍ୟନ୍ତ ପତଳା ହୋଇଥାଏ। ଆଉ ଏଠି ସୁରକ୍ଷା ନାଁରେ କେବଳ ଗୋଟିଏ ରସି ଦେହରେ ବଧା ଯାଇଥାଏ। କେବଳ ଏହି କାରଣ ପାଇଁ ଏହି ଚାକିରି କରୁଥିବା ଲୋକଙ୍କୁ ବାର୍ଷିକ 1 ଲକ୍ଷ ପାଉଣ୍ଡ ବା 1 କୋଟି ଟଙ୍କା ଦିଆଯାଇଥାଏ। ତେବେ ଏହି କାମ କେବଳ ସେହିମାନେ କରିପାରିବେ ଯେଉଁମାନଙ୍କୁ ଉଚ୍ଚତାରୁ ଡର ଲାଗୁନଥିବ। କେବଳ ଏତିକି ନୁହେଁ, ଏହି ଚାକିରି କରିବା ପାଇଁ ଫିଜିକାଲ ଫିଟ୍ ବା ଶାରୀରିକ ସ୍ତରରେ ମଜବୁତ ହୋଇଥିବା ଦରକାର। ଏହି ଟାୱାର ଉପରେ ଚଢ଼ିବା ପାଇଁ ଜଣେ ବ୍ୟକ୍ତିଙ୍କୁ 3 ଘଣ୍ଟା ସମୟ ଲାଗିଥାଏ, ଆଉ ଟାୱାରରୁ ଓହ୍ଲାଇବା ପାଇଁ ମଧ୍ୟ 3 ଘଣ୍ଟା ଲାଗିଥାଏ। ଏହା ସହିତ 600 ମିଟର ଉପରେ ପବନର ବେଗ ମଧ୍ୟ ଅଧିକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।